ଢେଙ୍କାନାଳ ଜିଲ୍ଲାରେ ଜାରି ରହିଛି ଶୀତଲହରୀ। ଶୀତ ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ହେଉଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ନିଆରା ଆଶ୍ରୟ ନେଉଛନ୍ତି। ଆଗକୁ ବର୍ଷା ଥିବାରୁ ଶୀତର ପ୍ରକୋପ କମିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ସହ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି। ଆଶିଷ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଶୀତ କେମିତି ପଡ଼ୁଛି ଏବଂ କୁହୁଡ଼ି ଯୋଉଭଳିଆର ପରିମାଣ ବଢ଼ୁଛି ମଧ୍ୟ, କେତେଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି? ଦେଖନ୍ତୁ ଲକ୍ଷ୍ମୀ, ଦିନ ପାଖାପାଖି 9ଟା ପର୍ଯ୍ୟନ୍ତ କୁହୁଡ଼ିର ଯେଉଁ ଆସ୍ତରଣ ରହିଛି ତାହା ଦେଖିବାକୁ ମିଳୁଛି, କିନ୍ତୁ ଶୀତ ସାମାନ୍ୟ କମିଛି କିଛି ଦିନ ହେବ। ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ, ତାଜା ଚିତ୍ର ଦେଖେଇବି ଯେ ସକାଳୁ ସକାଳୁ ଆମେ ବର୍ତ୍ତମାନ ଯେଉଁ ଷ୍ଟାଡିୟମ ପରିସରରେ ଅଛୁ, ସେଠି ଯେଉଁମାନେ ରହିଛନ୍ତି ସକାଳୁ ସକାଳୁ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି ଏବଂ ତା ସହିତ ଏକ୍ସରସାଇଜ୍ ମଧ୍ୟ ଚାଲିଛି। ଏବଂ ଷ୍ଟାଡିୟମରେ ଯେଉଁ ସବୁ କୁନି କୁନି ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଦୌଡ଼ ଧାପଟା କରୁଛନ୍ତି। ଆଉ ଗୋଟେ ପ୍ରକାର ଯଦି ଆମେ ଦେଖିବା, ତେବେ ଶୀତୁଆ ସକାଳରେ ସମସ୍ତେ ଶୀତକୁ ଏନ୍ଜୟ କରୁଛନ୍ତି ଏବଂ ତା ସହିତ କୁହୁଡ଼ି କଥା ଯଦି କହିବା, ତେବେ କୁହୁଡ଼ି ଯେହେତୁ ରାତି ପାଖାପାଖି 9ଟା ପରଠୁ ଆରମ୍ଭ ହେଉଛି ଏବଂ ସକାଳ 9ଟା ପର୍ଯ୍ୟନ୍ତ ମଧ୍ୟ ରହୁଛି, ଏସବୁ ଭିତରେ ଗୋଟେ ପ୍ରକାର ଯଦି ଆମେ ଦେଖିବା, ତେବେ ଭୋରୁ ଭୋରୁ ସ୍ଥିତି ପୁରା ଅଲଗା ରହୁଛି। ପାଖାପାଖି ଯଦି ଆମେ ଦେଖିବା, ତେବେ 50 ମିଟର ଆଗକୁ ମଧ୍ୟ କିଛି ଦୃଶ୍ୟମାନ ହେଉନାହିଁ, କିନ୍ତୁ ଏକ୍ସରସାଇଜ୍ ଏବଂ ମର୍ଣ୍ଣିଂ ୱାର୍କର ମଜା ସମସ୍ତେ ନେଉଛନ୍ତି ଶୀତୁଆ ସକାଳରେ। ଆମେ ମଧ୍ୟ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁମାନେ ଏଠି ଯୋଗ ବା ମର୍ଣ୍ଣିଂ ୱାର୍କ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି ଆଜ୍ଞା? ସକାଳୁ ଉଠିକି ଆସିକି ଷ୍ଟାଡିୟମରେ ଚାଲିଲା ପରେ ଏକ୍ସରସାଇଜ୍ ହେଉଛି। ଏକ୍ସରସାଇଜ୍ କଲେ ସ୍ୱାସ୍ଥ୍ୟଟା ଭଲ ରହେ, ସକାଳୁ ଏକ୍ସରସାଇଜ୍ କଲେ ସ୍ୱାସ୍ଥ୍ୟଟା ଭଲ ରହିବ, ସେଇଥିରୁ ସକାଳୁ ଆସିକି ଏକ୍ସରସାଇଜ୍ କରିବା କଥା ଆଉ। ନିହାତି ଭାବରେ ସମସ୍ତେ ଆଜ୍ଞା ଏକ୍ସରସାଇଜ୍ କରୁଛନ୍ତି, ଆମେ ଦେଖୁଛୁ ଶୀତୁଆ ସକାଳରେ। ତ କେମିତି କ'ଣ ସବୁ ରହିଛି ଶୀତ ଭିତରେ ଆପଣ ଏଇସବୁ ଜିନିଷ କରୁଛନ୍ତି? ହଁ, ଥଣ୍ଡାଟା ଲାଗୁଛି ନିହାତି, କିନ୍ତୁ ଆମେ 5ଟା ବେଳକୁ ଉଠିକି ଆସିକି ଷ୍ଟାଡିୟମରେ ଦୌଡ଼ ଧପଡ଼ କରିକି ନିଜର ଏକ୍ସରସାଇଜ୍ କରୁଛୁ। ଯେମିତି ଡାକ୍ତର କହୁଛନ୍ତି, ରୋଗ ହିଁ ଯୋଗ ହିଁ ନିରୋଗ, ତେଣୁକରି ଏକ୍ସରସାଇଜ୍ ଯୋଗ କଲେ ନିହାତି 60-70% ରୋଗ ଦେହରୁ ଗାଏବ ହୋଇଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସକାଳୁ ଉଠନ୍ତୁ, କିଛି ନା କିଛି ଯୋଗ ଅଭ୍ୟାସ କରନ୍ତୁ ବା ଏକ୍ସରସାଇଜ୍ କରନ୍ତୁ। ନିହାତି ଭାବରେ ଶୀତ ଭିତରେ ଆଜ୍ଞା ଆମେ ଆପଣମାନେ ଏକ୍ସରସାଇଜ୍ କରୁଛନ୍ତି, କିନ୍ତୁ କୁହୁଡ଼ି ଆମେ ଦେଖୁଛୁ ଢେଙ୍କାନାଳରେ ଟିକେ ଅଧିକା ରହୁଛି ସକାଳୁ ସକାଳୁ। ଆଜ୍ଞା ସାର୍, କୁହୁଡ଼ି ତ ଅଧିକା ରହୁଛି, କିନ୍ତୁ ଆମେ ଯଦି ଚେଷ୍ଟା ଜାରି ରଖିବା, ଏମିତି କୌଣସି ବି ପ୍ରାକୃତିକ ଜିନିଷ ନାହିଁ ଯେଉଁଟାକି ଆମକୁ ମାନେ ଆମ କାମରେ ବାଧା ଦେବ। ମୁଁ ଭାବୁଛି ଯଦି ଆମର ପ୍ରବଳ ଇଚ୍ଛାଶକ୍ତି ଥାଏ, ଯେକୌଣସି କାମକୁ ଆମେ ଅତି ସହଜରେ ନିରନ୍ତର ପ୍ରାକ୍ଟିସ୍ କଲେ କରିପାରିବା। ଯେମିତିକି ଆମେ ଯଦି ପ୍ରତିଦିନ 5ଟାରୁ ଉଠିକି ଆସିକି, ଯେତେ ବି ଶୀତ ହୋଇଥାଉ, 5ଟାରୁ ଉଠିକି ଆସିକି ୱାନ୍ସ ପଡ଼ିଆରେ ଏଣ୍ଟ୍ରି ହେଲା ପରେ ଆମକୁ ଆଉ ଶୀତ କିମ୍ବା କୋଭିଡ଼ର କୌଣସି ପ୍ରଭାବ ଆମ ଉପରେ ପଡ଼େ ନାହିଁ। ସେମିତି ବି ଦେଖିବାକୁ ଗଲେ ଆପଣ ଦେଖୁଥିବେ ବର୍ତ୍ତମାନ ଏ ଗ୍ରାଉଣ୍ଡରେ ମୋଟିଭେଟେଡ଼୍ ପିଲା ବହୁତ ସଂଖ୍ୟାରେ ଆସିକି ପ୍ରତିଦିନ ଆମର ଢେଙ୍କାନାଳ ଷ୍ଟାଡିୟମରେ କରନ୍ତି। ନିହାତି ଭାବରେ ଆମ ସହିତ ଜଣେ ପ୍ରଶିକ୍ଷକ ଅଛନ୍ତି ସାର୍, କେମିତି ଦେଖୁଛନ୍ତି ପ୍ରକୃତରେ କେତେ ଆବଶ୍ୟକତା ରହିଛି ସକାଳୁ ସମସ୍ତେ କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି ଷ୍ଟାଡିୟମରେ? ଆଜ୍ଞା, ସକାଳୁ ତ ପ୍ରଥମେ ଘଣ୍ଟାଟେ ନିଶ୍ଚିତ ଭାବରେ ସମସ୍ତେ ଦିଅନ୍ତୁ ମର୍ଣ୍ଣିଂ ୱାକ୍କୁ। ଇତିମଧ୍ୟରୁ ବି ଆଜ୍ଞା ଶୀତର ପ୍ରକୋପ ଟିକେ କମିଛି, ଯେଉଁ ଡିସେମ୍ବର 12ରେ ଯେଉଁ ଶୀତ ଥିଲା ଏବେ କିଛି କମିଛି, ତେଣୁ ସମସ୍ତେ ଆସନ୍ତୁ, ଘଣ୍ଟାଟେ ମିନିମମ୍ ଦିଅନ୍ତୁ ଏଠି ନିଜ ପାଇଁ, ପରିବାର ପାଇଁ। ବିଲକୁଲ, ଏଇ ଶୀତୁଆ ସକାଳ ଭିତରେ ମଧ୍ୟ ନିଜେ ଘଣ୍ଟାଟେ ସମୟ ଦିଅନ୍ତୁ ଯୋଗ ବ୍ୟାୟାମ କରିବା ପାଇଁ। ଏବଂ ଏହାକୁ ହିଁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ବାସିନ୍ଦା ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଶୀତ ରକ୍ଷା ପାଇବା ପାଇଁ ଷ୍ଟାଡିୟମରେ ଭିଡ଼ ଜମାଇଛନ୍ତି ଏବଂ ଯୋଗ ବ୍ୟାୟାମ କରୁଛନ୍ତି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।